हेलो हेलो। आपण मध्यस्थी कहउछन तो हाँ आज्ञा कौन कहूना आज्ञा हम षंड ପାଇଁ ଗୋଟେ ଗାଈ ଦରକାର ଥିଲା। कौन कहले? ପୁଅ ପାଇଁ ଗୋଟେ ଝିଅ ଦରକାର ଥିଲା। हाँ हाँ ହେଇଯିବ ହେଇଯିବ ତ? हाँ हाँ आपनक नाटा कौन कहले? ମୋ ନାଁ ହେଉଛି ନେଉଳ କାଣ୍ଡି। कौन नेउଳ कांडी? ନେଉଳ କାଣ୍ଡି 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 अच्छा अच्छा आउ घरटा कोठी? ହେକାଇତପୁର। हो हो ठीक अछि हो। ଆଜ୍ଞା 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 ଆପଣ ତାହେଲେ କୋଉ ଦିନ ଆସିବେ? हो आज्ञा मु सुविधा देखि आपन जणेबी आउ। ଆଜ୍ଞା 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 ଠିକ୍ ଅଛି ଆଜ୍ଞା आज्ञा रहिली। ଆଜ୍ଞା। एठी कोठी घरटा कइथले कोठी ए भाई को पचाल हबो। अच्छा भाई एठी नेउळ गांडी घरटा कोठी? गांडी नाई नाई कांडी कांडी गांडी नुह ओ कांडी ओ एई घरटा ता तांकर बा सेठी। हाँ हाँ सेई घरटा। ଆଜ୍ଞା କିଏ? आज्ञा मु किला बेहरा मध्यस्थी जो फोन करथिले आपण। ହଁ ହଁ ଆଜ୍ଞା ଆସନ୍ତୁ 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 ଆଜ୍ଞା ବସନ୍ତୁ। जाओ आज्ञा घरटा भल करछनी। ଆଜ୍ଞା ସବୁ ଭଗବାନଙ୍କ ଇଚ୍ଛା। हाँ आज्ञा भल भल। ଆଉ ରାସ୍ତାରେ ଆପଣ କିଛି ଅସୁବିଧା ହେଲାନି? ନାଇଁ ନାଇଁ କିଛି असुविधा नाଇଁ ए जस्ट आगुरु आपण घरटा पचार देली पळी आसली आ आज्ञा घरे के देखा जाउ नांदी? ଘରେ କେହି ନାହାନ୍ତି ମୁଁ ଆଉ ମୋ ପୁଅ ଦି ଜଣ ରହୁଛୁ ଆଜ୍ଞା ଆମେ। आ आपण स्त्री ପଳେଇଲା मरी गेला? ନା ପଳେଇଲା ସେ ମରିଯାଇଥିଲେ ତ ଭଲ ହେଇଥାନ୍ତା ପର ପୁରୁଷ ସାଙ୍ଗରେ ପଳେଇଲା। आ आज्ञा सेकंड मैच कली ना आपण? ମୋର ଯେମିତି ଇଚ୍ଛା ନଥିଲା ମତେ ଆଜ୍ଞା ଯିଏ ଦେଲେନି। आ ताले कोन कोजनी गोटे झियो देखबे आपण पई? ନାଇଁ ନାଇଁ ଆଜ୍ଞା ସେ ବେଳ ଥିଲା କାଳ ଥିଲା ହାତୀ ବେଳ ନା ଆଜ୍ଞା ସେ ବୟସ ନାହିଁ ଆଉ ଆଜ୍ଞା ମୋ ପୁଅ ପାଇଁ ଦେଖନ୍ତୁ। ठीक अछि। आ आज्ञा आपण पुओ कोडे गले की? ଏଇଠି କୋଉଠି ଥିଲା ଆସ ହେଇ ପାଇଲାଣି। ଆ ପୁଅ ଆ ଏଇ ମାମୁ ବିସ୍କେସନ ଆ ଆ ବ ବ ଆଜ୍ଞା ମୋ ପୁଅ ଇଏ କିଳା ବାବୁ ମଧ୍ୟସ୍ଥି। ଆଜ୍ଞା आउ पुओ कोन कर? ମୁଁ ଟଏଲେଟ୍ କ୍ଲିନ୍ କମ୍ପାନୀରେ କାମ କରୁଛି। आउ भलो सब। आउ पुओ को पोस्ट रे अछ? ମୁଁ HR ମ୍ୟାନେଜରଙ୍କ ତଳେ ଅଛି। आउ नेउड़ा बाबू केमिति का झियो दरकार कहू नांदी? ପୁଅ କହୁନୁ ରେ କୋଉ ରକମ ଦରକାର? ପୁରା ମାଲ ଦରକାର, माल କଷି ମାଲ ହେଇଥିବା ଦରକାର, माने ଲକ୍ଷ୍ମୀମନ୍ତ ଗୁଣବନ୍ତ ଗୋଟିଏ ଚାଉଳରେ ଗଢ଼ା ହେଇଥିବା ଦରକାର। हो देखिबा आउ। ଆଉ ମଉସା ଆପଣଙ୍କ ପାଖରେ ଝିଅର କିଛି ଫଟୋ ନାହିଁ? ना पुओ देख फोटो फोटो किछि नहीं। ए आजिकल जो ओप्पो वीवो फोन सब आसिलानी सेथरे परा सब सुकुड़ साउरु अंजल प्रिय हेगलेनी। मु तुमको डायरेक्ट नहीं झियो घरे पहुंचाई देखिबी। ହଉ ଠିକ୍ ଅଛି। मौसा कुआडे जीव कि? ହେ ଝିଅ ଦେଖିବାକୁ ଆମ ଷଣ୍ଢ ପାଇଁ। ଆଉ କଣ ମତେ ନବନି? ହଁ ଯିବୁ ଯିବୁ ଆଉ କଣ ଆଜ୍ଞା ମଧ୍ୟସ୍ଥ ବାବୁ ଇଏ ଆମେ ସବୁ ତିନି ଜଣ ଯାକ ଯିବୁ ଆଉ। हो देखि बेड़ काल देखि जिबा आउ। ଆଜ୍ଞା आଜ୍ଞା हो आज्ञा मु आछी। ଆଜ୍ଞା हो पुओ आछी। ଆଜ୍ଞା ଫୋନ କରିବେ ଆଉ। हां हां मु देखि फोन करबी। ଆଜ୍ଞା ଏ ପୁଅ ସଇଲା ନା? ହଁ ବା, ଟିକେ ଗଡି ଯାଉଛି ପୁଅ ଜଲ୍ଦି ଆ। ହଁ, ସଇଲା, ସଇଲା। ୱେଟ୍ କରୁଛନ୍ତି ଜଲ୍ଦି ଆ। ଝିଅ ରୋଜି ମୁଁ ପରଫ୍ୟୁମ୍ଟା ଟିକେ ମାରିଦିଏ। ଜଲ୍ଦି ଆ ଚଳିବ ଚଳିବ। ଟିକେ ଜେଲ୍ ଜେଲ୍। ଚାଲ। ହଉ ଶୁଣ ସେଠି ଯାଇକି ନାଳ ଆମ୍ବୁଳିଆ ହବୁନୁ ମୋ ଇଜ୍ଜତ ରଖିବୁ ହେଲା। रेडियो बाबू मोसा के समय लागुची की? ଏଇଟାର ବାଟେରୀ ବାବା ବସ, ବରେ ବ ଚାଲ। ବାପା କେତେ ସମୟ ଲାଗିବ? ହଁ ଏଇଠି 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 ଏଇଠି। ଆପଣ କେତେବେଳେ ଆଇଲେ କି? एई आसी पहुंचली आसो। मधु बाबू ଆଜ୍ଞା ए आसलेनी। कांडी बाबू କିଏ? कांडी बाबू कांडी ଆଜ୍ଞା बाबू। ନମସ୍କାର। ନମସ୍କାର ଆସନ୍ତୁ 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 ଆସନ୍ତୁ। आसंतु आज्ञा। ଆସରେ ବସନ୍ତୁ ବସ ବସ। ବାପା ତମେ ଟିକେ ଏପଟକୁ ଆସୁନ, ମୁଁ ସାଙ୍ଗ ପାଖରେ ବସିମି। ଆ ବ आज्ञा बसुनांदी। ନାଇଁ ନାଇଁ ବସ ବସ। आज्ञा बसंतु बसंतु। ହଁ ମୁଁ ବସୁଛି। आज्ञा ये हेले पुअर बाप नमस्कार। ये हेले पुଅ ये पुଅ ମୋ ସାଙ୍ଗ ଆଉ। ଆସିବାରେ କିଛି ଅସୁବିଧା ହେଇନି ତ?
ନା ଆପଣ କେତେବେଳେ ଆଇଲେ କି? ଏଇ 10-15 ମିନିଟ୍ ହେଲା ଆସିଲି, ଆପଣ ତାପରେ ଆସି ପହଞ୍ଚିଲେ ଆଉ। ଆଜ୍ଞା ଆଜ୍ଞା ଏଥର ଝିଅଟି ଡାକନ୍ତୁ, ଦେଖିଦେବା ଆଉ। ହଁ ହଁ ନା କ'ଣ କହୁଛନ୍ତି? ହଁ ହବ, ଝିଅ ପାଇଁ ଦେଖା ହବ। ଆଉ ଖାଇବା ବ୍ୟବସ୍ଥା ଟିକେ କର। ଆଜ୍ଞା ଆଜ୍ଞା। ଆରେ ମା କୁଆଡ଼େ ଗଲୁ? ଆସେ। କୁଆଡ଼େ ଗଲା? ଏତେ ଲେଟ୍ କ'ଣ ପାଇଁ କରୁଛି? ସମୟ ଦେଇ ମୁଁ ଟିକେ ଆସୁଛି। ଆସନ୍ତୁ, ଆପଣ ଆସନ୍ତୁ। ଆଇ ମା ଲେଟ୍ କରନା ଆ। ମା ଜୁଆର ହ। দেখ দেখ ହଉ দেখ ମା, ଉଠ, ଉଠ। মালটা বড়িয়া আইছে। ହେ ତୋ ଭାଉଜ ହବ। মা জলখিয়া দেই দে। ନଉନାହାନ୍ତି ନଟି ବୟ ନଉନାହାନ୍ତି ନା ନା ନିଅନ୍ତୁ ନା ବାପା ଅଘାସୁର ଭଳିଆ କ'ଣ ଖାଉଛ? ମତେ ସେଠି ମନା କରିଥିଲ ନା? ଗୋଟିଏ ନିଅନ୍ତୁ। ଖାଇଲନି ଦୁଷ୍ଟ? ତମେ ଖାଇଲନି? ହଁ ହଁ ଖାଉଛି ଖାଉଛି। ଖାଅ ଖାଅ ଖାଅ। କାଣ୍ଡି ବାବୁ କ'ଣ ପଚାରିବା କଥା ପଚାରୁନାହାନ୍ତି? ହଁ ମା, ତୋ ନାଁଟା କ'ଣ କହିଲୁ? ଗାନ୍ଧାରୀ ବେହେରା ଆଉ ପଢାପଢି କ'ଣ କେତେ ଆଡେ କରିଛ? ସ୍କୁଲ ଯାଏ। ଆଚ୍ଛା, ରୋଷେଇବାସ କରି ଶିଖିଛୁ ନା? ହଁ କ'ଣ ରୋଷେଇ କରି ଶିଖିଛ କୁହନି ଟିକେ? ମୁଁ ଗରମ ପାଣି କରି ଶିଖିଛି, ବାପା ରୋଷେଇ କରିଦିଅନ୍ତି। ଆଚ୍ଛା ହଉ ମା, ଆଉ ନାଚ ଗୀତ କ'ଣ ଜାଣିଛ? ମୋ ଝିଅ ପା ହିରୋଇନ ଥିଲା। ହିରୋଇନ? କୋଉ ଫିଲ୍ମରେ କାମ କରୁଥିଲ କି? ମୁଁ ଟିକଟକ୍ କୁଇନ୍। ଓହୋ ମୋ ଝିଅ ଡେଲି ମୋବାଇଲ ଧରି ନାଚେ। ଆଚ୍ଛା, ଆଉ ନାଚ ଗୀତ ଗୋଟେ ହେଇଯାଉ। ମା ଦେଖେଇ ଦେଲୁ ତ ନାଚ। ଆଜ୍ଞା ଆଜ୍ଞା। ମୋ ବାହାଘରେ ନାଚିବି ମୁଁ, ଯାହାର ଦେଖ, ଫାଟୁଛି ଦେଖ। ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ବୁଲେଟ ଚଢି ମୁଁ ଶ୍ୱଶୁରାଲ ଯିବି, ଯାହାର ଫାଟୁଛି ଫାଟୁ। ଶାଶୁ ଘରେ ଯାଇ ଲେଗିନ୍ସ ପିନ୍ଧିବି, ଯାହାର ଫାଟୁଛି ଫାଟୁ। ବାବା ମତେ ଲାଜ ବ ମାଡୁଛି। ମା ବ ବ। ଆଉ ଯୌତୁକ କେତେ ଦେବେ? କ'ଣ ଦେବେ? ବାପା ବାପା କ'ଣ ବେ? ମୁଁ ଟିକେ ଜିମି, କୁଆଡେ? ଗନ୍ଧୁ ସହିତ ଟିକେ ଜିମି, ବାହାଘର ହେଇନି କୁଆଡେ ଯିବୁ? କଥା ହେମି ଟିକେ ଏକୁଟିଆ। ଆଚ୍ଛା ହଉ ରହ। ଝିଅ ବାପା ସାଙ୍ଗେ ଟିକେ କଥା ହଉନାହାନ୍ତି। ପୁଅ କ'ଣ ଏକୁଟିଆ କଥା ହବ? ଏବେକା କଥା ଆପଣ ତ ଜାଣିଛନ୍ତି ଆଉ ଆଉ କ'ଣ କହିବି ତମକୁ? ଆଜ୍ଞା ଝିଅ ସହିତ ପୁଅ ଟିକେ ଏକୁଟିଆ କଥା ହେଇଥାନ୍ତା। ଆଜ୍ଞା ଆଜ୍ଞା। ଯା ପୁଅ ଯା ଯା। ମା ଯା। ଯା ମା ଯା। ଯା ବାପା ଯା। ଆଉ ଗନ୍ଧୁ, ଆଜ୍ଞା ତମର ପସନ୍ଦ କ'ଣ? ମତେ ନାଚ ଗୀତ ପସନ୍ଦ, ଆଉ ବହି ପଢିବା ପାଇଁ ଭଲ ଲାଗେ। କ'ଣ ଖାଇବାକୁ ଭଲ ଲାଗେ? ମତେ ଖାଇବାକୁ ପିଜ୍ଜା ଭଲ ଲାଗେ ଯେ, କିନ୍ତୁ ଏଠି ମିଳେନି, ଚାଟ୍ ଖାଏ ଆଉ। ଆରେ କାହିଁକି ଓଢ଼ଣା ଦେଇଛ? ମତେ କ'ଣ ଲାଜ କରିଛ? କାଢି ଦଉନ। ବାପା କହିଛନ୍ତି ଓଢ଼ଣା କାଢିବିନି। କାଢି ଦିଅ, ମତେ କ'ଣ ଲାଜ? ବାପା ନାଣ୍ଡି, ବାପା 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 କ'ଣ କ'ଣ ହେଲା? ନାଣ୍ଡି କ'ଣ ନାଣ୍ଡି? ବାପା ଝିଅଟା ନାଣ୍ଡି। କ'ଣ ଇଏ ମତେ ନାଣ୍ଡି ଫାଣ୍ଡି କ'ଣ ଇଏ? ଆରେ ମା ଆସିଲୁ। କ'ଣ କରିମି କିଛି ଜାଣିପାରୁନି। ବ କ'ଣ ଇଏ? ଆଜ୍ଞା ଆପଣ ତ କହିନଥିଲେ ଆପଣଙ୍କ ଝିଅ ନାଣ୍ଡି ବୋଲି। ଆଜ୍ଞା ମୋ ଝିଅ ମୁଁ ଏ ଛୋଟ ବେଳୁ ନାଣ୍ଡିକି ନାଣ୍ଡି। ବାହାହେମି। ତାର ନାଣ୍ଡିଟା ଉଠା ଚୁଟି ଲଗେଇଥିଲି, ଅଫନ ବାତ୍ୟାରେ ଉଡ଼ିଗଲା। କ'ଣ ଇଏ? 10 ଲକ୍ଷ ଟଙ୍କା ଦେବି। ଓ ଶୁଣ ଶୁଣ, 10 ଲକ୍ଷ ଟଙ୍କା ମାଲ ମିଳିବ ମାଲ। ବାଳନା ଶୁଣ, ମୁଁ ବାହାମିନି, ମୁଁ ବାହାମିନି, ମୁଁ ଯାଉଛି। ଏ ଯିବୁ ନା, ଆଇ ଆମେ ଯାଉଛୁ। ଆଜ୍ଞା ଆମେ ଆସୁଛୁ ଆଉ। ମା ମା ତୁ କାନ୍ଦେ ନା। ର ର ର ମା ଖୋଲିଗଲା, ଖୋଲିଗଲା, ରହିଯା ମା, ର ର ର ର।